ବନ୍ଧରେ କି ଗାଡ଼ିଆରେ କେବେ ହେଲେ ଏଠି ଆମେ ଯିବାନି ଝାଡ଼ା ବସିବାକୁ କି ଶୌଚ ହବା ରୋଗ ରାତିରେ ପାଣି ଦୂଷିତ ହବ ସେଇ ପାଣିରେ ଯଦି ଆମେ ଗାଧେଇବା ଆମ ଦେହ କଣ ହବ ରୋଗ ହବ ସେଇ ଜଳକୁ ଯଦି ପିଇବା ରୋଗ ହବ ତେଣୁ ଆମ ପରିବେଶ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା ଏ ଜନଜୀବନ ସୁସ୍ଥ ରହିବ ଆମେ କରୁଛେ କଣ ସକାଳୁ ଉଠିଲେ ବନ୍ଧୁକୁ ଯାଉଛେ ଝାଡ଼ା ଝରଣା କୂଳକୁ ଯାଉଛେ ଝାଡ଼ା ପୋଖରୀ କୂଳକୁ ଯାଉଛେ ଝାଡ଼ା ବୁଢା ବହିଗଲେଣି ସିଗାରେଟ ଖଣ୍ଡେ ଟାଣି ଟାଣି ଚାଲିଲେ ବାବୁ କୋଉଠି ପିଢି ନ ଖାଇଲେ ଝାଡ଼ା କେରଳ ହବନି ରେ କ୍ଲିୟର ହଉନି ପିଢିଟେ ଲଗେଇ ଦେଇକି ବୁଦା ବୁଳେ ବସି ପଇଲେ ବର୍ଷା ହେଲା ବର୍ଷା ହେଲା ପରେ ସେ ଆବର୍ଜନା ପାଣି ପଶିଲା ସେଇ ଭିତରେ ପଶିଲା ପାଣି ଦୂଷିତ ହେଲା କି ଆମେ ମାନେ ସମସ୍ତେ କଲେ କଣ ଆଉ ଯାଇ କରି ପୋଖରୀରେ ପରା ତାହା ନ କରିଲେ କାଟି ଧରି ସେଠାରେ କୁଳୁ ପୂଜା କରିଲେ ଯେତେବେଳେ ସେଇ ଆମେ ପୋଖରୀକି ଯାଉଛେ ଗାଧେଇବା ପାଇଁ ଆଷାଢ ମାସରେ ବର୍ଷା ହେଲା ଯୋଉ ମଳ ଫେରିଥିଲେ ପୋଖରୀ ହୁଡାରେ ପାଣି ପଶିଲା ପୋଖରୀରେ ପାଣି ଦୂଷିତ ହେଲା ସେଇ ପାଣିରେ ଆମେ ଗାଧେଇଲେ ତାକୁ କୁଳୁକୁଞ୍ଚା କଲେ ମଇଳା ରହିଲା ଆମ ଦେହକୁ ଗଲା କୀଟାଣୁ ଶରୀର ନଷ୍ଟ ହେଲା ଡାକ୍ତରଖାନା ଗଲେ ଯଦି ପାଇଖାନାରେ ଝାଡ଼ା ବସିବା ପାଇଖାନାରେ ପରିସ୍ରା କରିବା ଘରେ ଗାଧେଇବା କଣ ହଉଛି ଆଉ ବାଟ ଏଇ ବାଟ ଦେଇଣ ବାଟେ ଯାଉଥିଲା ଖାଲି କଣ ବାଟ ପିଲା ଆଜ୍ଞା ଆମ ମାନଙ୍କର ପିଲା ଯୋଉ ସ୍କୁଲ ଯାଉଥିଲେ ପାଠ ପଢିବା ପାଇଁ ଆମର ଯୋଉ ଜେଜ ବାପା ମାନେ ଯାଇକି ମଳ କରିଥିଲେ ପୋଖରୀ ହୁଡାରେ ସେ ବର୍ଷା ଯେତେବେଳେ ଧୋଇ ଯାଇ ପୋଖରୀରେ ପଶିଲା ଆମରି ଛୁଆ ପିଣ ରୋଗଣା ହୋଇଲା ସେ ଜୋର ପଡିଲେ ବି ଘରେ ମାରିଲା ଧୀରେ ଧୀରେ ଆମ ପିଲା ଛୁଆ ମାନେ ପାଣି ପିଇଲେ ସେ ପାଣି ପିଇବା ଦ୍ୱାରା ରୋଗ ହେଲେ କରୋନା ରୋଗ ହେଲେ ଡକ୍ଟର ସେ ରୋଗ ଚିହ୍ନି ପାଇଲେନି ସରକାର ଘରେ ଘରେ ପୁରା ଲାଟିନ୍ ନେଲେଣି ଗୋଟି ଟାଙ୍କି ରଖିଲେ ମନେ ଭାବି ଆମେ ମାନେ କରୁଛେ କଣ ପାଇଖାନା ହେଲେ ଗୋଟା ଟାଙ୍କି କରୁଛନ୍ତି ଦିଟା ଟାଙ୍କି ହବାର କାରଣ ଟାଙ୍କି ହବାର କାରଣ କଣ ଆମ କମ୍ପାନୀ କେଡେ ବଡ ସୁବିଧା ଯୋଗେଇ ଏଇ ଲକ୍ସିଲ କମ୍ପାନୀ ଗୋଟେ ସାଟୋ ସେଟୋ ବୋଲି ସାଟୋ ତାର ପ୍ୟାନ ବାହାର କରିଛି କମଳ ବାହାର କରିଛି କମଳରେ ତମେ କେମିତି ବସିବ ବିରଞ୍ଜାଇ ବସିକି ପେପର ପଢିବ ଖଞ୍ଜାଇ ଯାଇଛି ବସିଲା ଭଳିଆ ବସିବ ମଳତ୍ୟାଗ କରିବ ବଢିଆ କାମ କେତେ ଉପକାର କରୁଛି କମ୍ପାନୀ ଆମର ଟାଙ୍କି କମ୍ପାନୀ କହିଛି ଜଣେ ଟାଙ୍କି ଟାଙ୍କିରୁ ତମର କେତେ ଲାଭ ହବ ଜାଣିଛ ଗୋଟେ ଟାଙ୍କି 5 ବର୍ଷ ବ୍ୟବହାର କରିବ କପଡ଼ା ଲଗେଇ ଦେଇଥିବ ଗୋଟେ ଏଠି ଭି ଆକାର ଯୋଉଟେ ଟ୍ୟାପ ଲାଗିଛି ଡାଣକୁ ବୁଲେଇ ଦବ ଟ୍ୟାପ ଟି ବାମ ପଟ ଟାଙ୍କି ଟି ବ୍ୟବହାର କଲ 2-4 ବର୍ଷ ଟାଙ୍କି ବ୍ୟବହାର ହେଲା ଡାହାଣ ପଟକୁ ବଢିଲେ ଯେତେବେଳେ ଟାଙ୍କି ଟା ଫୁଲ ହେଇଗଲା ଡାହାଣ ପଟକୁ ବଢିଦେଲ ପୁଣି ବାମ ପଟକୁ ବଢିଦେଲ ବାମ ପଟ ଖୋଲିଗଲା ଏମିତି ଯୋଉ ଖୋଲା ଖୋଲି ହଉନି ଗୋଟା ପଟ ଟାଙ୍କି ଖୋଲିଲେ ଗୋଟେ ପୂର୍ଣ୍ଣ ହେଇଗଲେ
এই টাঙ্কিটি রহিলা 2-4 ବର୍ଷ ହଁ ଏଥିରେ ତେବେ 2-4 ବର୍ଷ ମୂଳତ୍ୟାଗ କେତେଟା କଲର ମାରିଛୁ ମଇଳା ଯେକ ବାହାରିଲାନି ତା ଭଳିଆ ସାର ଆଉ ବ୍ରହ୍ମାଣ୍ଡରେ ସେଟା ଟୋଟାଲି ଆଗକୁ କରିବ କଣ ଜାଣିଛ ସର୍ବସ୍ୱ ବାବୁ ଏଇଠି ଦେଖ ଲାଗିଛି କେମିତି ଗଛ। ଆଉ ବୃକ୍ଷ ଲଗାଇବ ପରା ସେହି ସାର ନେଇ ଅଦ୍ଭୁତ ସୁନ୍ଦର ପରା ଦିଶଇ ଦିଶଇ ଆଉ ସେଇ ମଳ ପରା ଏବେ ସାର ହୋଇଲା ତୁମ୍ଭର ତାକୁ ଫସଲରେ ଏବେ ବ୍ୟବହାର କର। ସର୍ବେଶ୍ୱର ବାବୁ ହଁ ଭାଇ ହଁ ଏଇଥିରୁ ଯୋଉ ସାର ବାହାରୁନି ହଁ ହଁ ଆଉ ଯେତେ ସାର ଗଭର୍ଣ୍ଣମେଣ୍ଟ ତିଆରି କରୁଛି ହଁ ଇଏ ସାର ଇଏ ସୁନା ସୁନା ହଁ ହଁ ସୁନାଠୁ ବଳକା ହଁ ଏଥିରେ ଗଛ ଲଗେଇବ ହଁ ଫସଲରେ ଦବ ହଁ ଯୋଉଥିରେ ଦବ ଯୋଉଥର ଦିଆ ତମେ ନିଶ୍ଚିତ ଉପକାର ପାଇବ ଏ କମ୍ପାନୀ ପିଲାଙ୍କୁ ପାଠ ପଢଉଛି ମାଗଣା ମାଗଣା ପାଠ ମାଗଣା ଖାଇବା ମାଗଣା ଚାକିରି କରିବେ ପିଲା ପଇସା ରୋଜଗାର କରିବେ କମ୍ପାନୀ କି ଦେବେନି ବାପ ମାଙ୍କୁ ସେ ଟଙ୍କା ଦେବେ ଏଥିରେ କଣ ଲାଭ ହଉଛି ଜାଣିଛ ଆମ ପିଲାମାନେ ପାଠଶାଠ ପଢିଲେ ଦଶମ ପାସ୍ କଲେ ଫେଲ କଲେ କିନ୍ତୁ ଆମ ପାଖରେ ଆମେ ତ ଗରିବ ଲୋକ ଆମ ପାଖରେ ପଇସା ନାହିଁ କରିପାରିବନି ଆମ ପାଖରେ ପାଠ ପଢେଇବା ପାଇଁ ପଇସା ନାହିଁ ତେଣୁ ଏଇ ଯୋଉ ଲକ୍ଷ୍ମୀ କମ୍ପାନୀ ସେ ଗୋଟିଏ କୌଶଳ ବିକାଶ କେନ୍ଦ୍ର ଆରମ୍ଭ କରିଦେଇଛନ୍ତି କଣ କୌଶଳ ବିକାଶ କେନ୍ଦ୍ର ସେଥିରେ ଟ୍ରେନିଂ ଦିଆହଉଛି ଆଉ ଇଲେକ୍ଟ୍ରିସିଆନ ପରା ଟ୍ରେନିଂ ନିଅନ୍ତି ମିସ୍ତ୍ରୀ ଟ୍ରେନିଂ ପରା ଯାହାର ଇଚ୍ଛା ପ୍ରାପ୍ତି ମୋର ଯେ ପାଣି ପାଇପି କାମଟି କରନ୍ତି ମେକାନିକାଲ ନାମ ସେଠାରେ ଟ୍ରେନିଂ ପାଉଛନ୍ତି ତମେ ଗୋଟେ ତମ ପୁଅ ପାଠ ପଢି ସେଟା ଗୋଟେ ଇଲେକ୍ଟ୍ରିସିଆନ ଟ୍ରେନିଂ ନେବି